ମୁଁ ଅରୁନ୍ଧତୀ ଆକାଂକ୍ଷା। ଆଶା କରେ ସମସ୍ତେ ଭଲରେ ଥିବେ ମହାପ୍ରଭୁଙ୍କ କୃପାରୁ। ତ ଆଜି ଆମେ ଶୁଣିବା ଜଣେ ଯୋଦ୍ଧା, ଯାହାକୁ ସମାଜ ଅବଳା, ଦୁର୍ବଳା, ପୀଡ଼ିତାର ନାଁ ଦେଇଛି, ତାଙ୍କ କରୁଣ କାହାଣୀ ଶୁଣିବା। କବିତାର ଶୀର୍ଷକ ଚିତ୍କାର। ସେ ଚିତ୍କାର କେ ଶୁଣେ, ସେ ଚିତ୍କାର କେ ଶୁଣେ, ସେ ଅସ୍ପଷ୍ଟ ଦାଗ କେ ଦେଖେ, ମତେ ପ୍ରତି ମଣିଷ ନର ରକ୍ଷାସ ଦିଶେ। ବିଶ୍ୱାସ ଭରସା କିଛି ନ ରହେ ମୋ ଭିତରେ, ମୁଁ ଭୟର ବହ୍ନିରେ ଯା ଜଳୁଥାଏ ପ୍ରତିକ୍ଷଣେ। ମୁଁ ନିଦ ହରାଏ, ଶ୍ୱାସ ରୁଦ୍ଧି ହୁଏ, ଦେହରୁ ନିର୍ଗତ ଗଣ୍ଡପୁଜ ରକ୍ତ, ସେ ଉତ୍କଟ ଗନ୍ଧ ନର ରାକ୍ଷସର ନଖର ଦାଗ ମତେ ପ୍ରତିକ୍ଷଣ ଆଦେଶ ଦିଏ ମୃତ୍ୟୁକୁ କୋଳେଇ ନେ। ମୁଁ ବଞ୍ଚିବାର ରାହା ଖୋଜେ ଯା ପ୍ରତିକ୍ଷଣେ। ନାରୀଟିଏ ହେବା ପାପ ବୋଲି ଭାବେ, ନାରୀଟିଏ ହେବା ପାପ ବୋଲି ଭାବେ, ଚିତ୍କାର କରି ଉଠେ। ଅବଳା ଦୁର୍ବଳା ନାଁ ଦେଇଥିବା ସମାଜକୁ ଜାଳିବାକୁ ଇଚ୍ଛା କରେ, ସେ ଅନଳରେ ନିଜକୁ ଝାସ ଦେବାକୁ ଇଚ୍ଛା କରେ। କଳଙ୍କିନୀ ପୀଡ଼ିତା ନାମ କାହିଁ ମିଳେ, ଯୋଦ୍ଧା କାହିଁ ନୁହେଁ? କଳଙ୍କିନୀ ପୀଡ଼ିତା ନାମ କାହିଁ ମିଳେ, ଯୋଦ୍ଧା କାହିଁ ନୁହେଁ? ମୁଁ ନାରୀଟେ ବୋଲି କାହିଁ ସମ୍ମାନ ନାହିଁ, କାଗଜ ପିଣ୍ଡା ପରି ମୁଁ ଯା ରାସ୍ତାରେ ଫୋପଡ଼ା ହୁଏ। ପ୍ରଶ୍ନ ପରେ ପ୍ରଶ୍ନର ସାମ୍ନା କରେ, ପ୍ରଶ୍ନ ପରେ ପ୍ରଶ୍ନର ସାମ୍ନା କରେ, ଲଜ୍ଜା ଗଢୁଥାଏ ଦାଣ୍ଡ ଘାଟେ, ନ୍ୟାୟ ପାଇଁ ବାର ଦୁଆର ବୁଲେ, କିନ୍ତୁ ମୋ ଚିତ୍କାର ବା କେ ଶୁଣେ? ରକ୍ତରେ ରକ୍ତରେ ଘାଣ୍ଟି ହୁଏ, ନିଜେ ନିଜକୁ କ୍ଷତାକ୍ତ କରେ, ଭୁଲି ଯାଏ ଭୁଲ ମୋର ନୁହେଁ, ଆଉ କାହା ଦୋଷେ ନିଜକୁ ଦୋଷୀ ମଣେ। ନିଜକୁ ଡାକି ମୁଁ ଉଠାଏ, ଜାଗ୍ରତ ଜାଗ୍ରତ ବୋଲି କୁହେ, ଚିହିକି ଉଠିକି ଚାହେଁ ସତେ ଜ୍ୱାଳାମୁଖୀ ଲାଭାର ରୂପ ନେଇ। ମା ଦଶଭୁଜା ମତେ ଶକ୍ତି ଦେ, ଅସ୍ତ୍ର ଶସ୍ତ୍ର ହାତେ ଖଞ୍ଜି ଦେ, ରକ୍ତ ପିପାସୁ ରକ୍ତରେ ଖେଳେ ମୁଁ ହୋଲି, ରକ୍ତରେ ଧୋଇ ହେଉ ମୋ ବେଣୀ, ତନୁ ମୋ ବୁଡ଼ି ଯାଉ ଲହରେ ଲହୁରେ, କ୍ଷତ ମୋ ଯାଉ ପୁରୀ, କ୍ଷତ ମୋ ଯାଉ ପୁରୀ। ମୁଁ ଆକ୍ଚୁଆଲି ପ୍ରେମ କବିତା ଲେଖେ, ଆଜି ପ୍ରଥମ ଥର ପାଇଁ ମୁଁ ଯନ୍ତ୍ରଣା ଲେଖିଛି। ତ ଛୋଟ କବିତାଟେ ଲେଖିଥିଲି। ଭ୍ରମ କ'ଣ? କବିତାକୁ ତୁଚ୍ଛ ଭାବନା ଭାବୁଥିବା ପୁଅ ଯେବେ କୁହେ, ଅରୁ ତୁମେ ଏକ ରୋମାଣ୍ଟିକ କବିତା, ତୁମ ଆଖିର ଭାଷା, ଓଠର ନିଶା, ମନର କଥା ସବୁ ମିଶିଲେ ଗୋଟେ ଗୋଟେ ପ୍ରେମ କବିତା। ଏସବୁ ମିଠା ଭ୍ରମ ନୁହଁ ତ ଆଉ କ'ଣ? ଯନ୍ତ୍ରଣା କ'ଣ? ତା ପ୍ରେମ, ତା ପ୍ରତାରଣା, ତା କଥା, ତା ବିଶ୍ୱାସ ମିଠା ଯନ୍ତ୍ରଣା ନୁହଁ ତ ଆଉ କ'ଣ? ପ୍ରେମ କ'ଣ? ମୁଁ ତତେ ଚାହିଁବା, ଚାହିଁ ଚାହିଁ ହସିବା, ତତେ ମୋର ବୋଲି କହିବା, କେଇ ଧାଡ଼ି କବିତା ଲେଖିବା, ଏ ପ୍ରେମ ନୁହଁ ତ ଆଉ କ'ଣ? ଅଭିମାନ। ତତେ ମୁଁ ଲେଖିବି ଗପ କି କବିତା ପରି, ତୁ କିଛି କ୍ଷଣ ପାଇଁ ନିଜକୁ ଭୁଲିବୁ। ମୁଁ ତତେ ଯେମିତି ଲେଖିବି ତୁ ନିଜକୁ ସେମିତି ଦେଖିବୁ। ହଁ, ତୁ ଭୁଲିଯିବୁ ନିଜକୁ, ମୋ ଭିତରେ ତୁ ମତେ ଖୋଜିବୁ, ଶେଷକୁ ମୋ କବିତା ପଢ଼ିବୁ, ମୋ ପ୍ରେମରେ ପଡ଼ିବୁ, ଢେର ଖୋଜିବୁ, ମୁଁ ନଥିବି, ଆଉ ଶେଷକୁ କହିବୁ, Aru you retired as writer, Aru you retired as writer. ଧନ୍ୟବାଦ।